ଜଗନ୍ନାଥଙ୍କର ତିନୋଟି ରଥ ତିଆରି ହେବ ପୁରୀ ତୀର୍ଥସ୍ଥଳୀରେ। ଉତ୍ତର ଘୁମୁଷର ବନଖଣ୍ଡ ଏବଂ ଘୁମୁଷରବାସୀ ଆଜି ଭାଗ୍ୟବାନ ଯେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 20ଟି କାଠ 40 ଫୁଟ ଲମ୍ବର ବର୍ତ୍ତମାନ ଯାଇକି ପହଞ୍ଚିବ ପୁରୀ ସହରରେ ଯେଉଁ ରଥଖଳାରେ। ଆଜି ଘୁମୁଷରବାସୀ ନିଜକୁ ଗର୍ବିତ ମନେ କରୁଛନ୍ତି, ଏଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ରହିଛି ଘୁମୁଷରବାସୀଙ୍କ ପାଇଁ। ଏ ପୀଠ କବି ସମ୍ରାଟଙ୍କ ପୀଠ, ଏ ପୀଠ ଧର୍ମାତ୍ମିକ ପୀଠ, ଏ ପୀଠ ବାଗଦେବୀଙ୍କ ପୀଠ, ଏ ପୀଠ କଳାର ପୀଠ। କଳାର ପୀଠରୁ ଆଜି ଯାଉଛି ଦାରୁଦେବତ ଜଗନ୍ନାଥଙ୍କର ରଥ ତିଆରି ପାଇଁ କାଠ। ଏହା ଆମ ପାଇଁ ଅତ୍ୟନ୍ତ ଗୌରବ ଓ ଖୁସିର ବିଷୟ। ଆମେ ମୋର 37 ବର୍ଷ ଚାକିରି କାଳ ଭିତରେ ଏ ଡିଭିଜନରେ କେବେ ବି ରଥ କାଠ ଏ ଡିଭିଜନରେ ଯାଇନଥିଲା। ଅବସର ନେବାରେ 5 ବର୍ଷ ପରେ ଅର୍ଥାତ୍ ଏହି ବର୍ଷ ମୁଜାଗଡ଼ ରେଞ୍ଜ, ସେଣ୍ଟ୍ରାଲ ରେଞ୍ଜ, ଗାଲେରୀ ରେଞ୍ଜ ଏହିସବୁ ବନାଞ୍ଚଳରୁ ରଥ କାଠ ପାଇଁ କାଠ ଚୟନ ହୋଇଥିବା ଯୋଗୁଁ ପ୍ରକୃତରେ ଏହା ଘୁମୁଷର ପାଇଁ ଗର୍ବ ଗୌରବର ବିଷୟ। ସ୍ପେଶିଆଲି ଆମ ଘୁମୁଷରବାସୀଙ୍କ ଆଜି ଦେଖୁଛନ୍ତି ନା ସବୁ ଗୋଟେ ପ୍ରଥମ କରି ଯେତେବେଳେ ମୁଜାଗଡ଼ ରେଞ୍ଜରୁ 20 ଗୋଟି ଘଉ କାଠ ନେଇ ସେ ରଥ ଟ୍ରକ୍ ଯାଉଛି ପୁରୀକୁ, ସବୁଠି ତାଙ୍କୁ ଅଟକେଇକି ପୂଜାର୍ଚ୍ଚନା ଚାଲିଛି। ମାନେ ଏତେ ଖରାରେ ଏତେ ମାନେ ଗୁଳୁଗୁଳି ମଧ୍ୟରେ ମଧ୍ୟ ଲୋକଙ୍କର ଆନନ୍ଦ ଆଗ୍ରହ ଦେଖିଲେ ନ ସରେ ଯେ ପ୍ରକୃତରେ ଆମ ଓଡ଼ିଶାର ବା ସାରା ବିଶ୍ୱର ଜଗନ୍ନାଥଙ୍କୁ ଲୋକେ କେତେ ଭଲ ପାଆନ୍ତି ଆଉ କେତେ ମାତ୍ରାରେ ତାଙ୍କ ପାଖରେ ଆସକ୍ତି ହୁଅନ୍ତି। ତେଣୁ ଆଜି ଆମକୁ ନିଶ୍ଚିତ ଭାବେ ଗର୍ବ ଲାଗୁଛି, ଗୌରବ ଲାଗୁଛି ଯେ ଜଗନ୍ନାଥଙ୍କ ପାଇଁ ପ୍ରଥମ ଥର ରଥ କାଠ ଯାଉଥିବାରୁ ଆମ ଉତ୍ତର ଘୁମୁଷର ବନଖଣ୍ଡ ଅବସରପ୍ରାପ୍ତ ଅଧିକାରୀ ହିସାବରେ ମଧ୍ୟ ମୁଁ ଖୁବ୍ ଆନନ୍ଦିତ। ଜୟ ଜଗନ୍ନାଥ। ସାର୍, ଯେହେତୁ ଉତ୍ତର ଘୁମୁଷର ବନଖଣ୍ଡରୁ କାଠ ଯାଉଛି, ଆପଣ ଜଗନ୍ନାଥଙ୍କ ଠାରେ କ'ଣ ସାର୍ ଆଶୀର୍ବାଦ କାମନା କରିବେ ଉତ୍ତର ଘୁମୁଷର ବନଖଣ୍ଡ ପାଇଁ? ଭଲ କଥାରେ ଆପଣ ପଚାରିଲେ। ଏଇ ଆପଣ ତ ସମସ୍ତେ ଜାଣନ୍ତି ଅଳ୍ପ ଦିନ ଭିତରେ ଗୁଡ଼ାଏ ଅଘଟଣ ଘଟଣା ବି ମଧ୍ୟ ଆମ ଦକ୍ଷିଣ ଉତ୍ତର ଘୁମୁଷର ବନଖଣ୍ଡରେ ଘଟିଯାଇଛି, ଯେଉଁଥିପାଇଁ କି ସମସ୍ତଙ୍କର ଯିଏ ଚାକିରି କରୁଛି ତାହାର ବି ମନଟା ଖରାପ, ଆପଣମାନେ ସମସ୍ତେ ମନ ଖରାପ କରୁଥିବେ ଯେ ଆମ ଏଇ ବନଖଣ୍ଡରେ ଏମିତି ଗୋଟେ ଅଘଟଣ ବିଗତ ଦିନ ସବୁ ଘଟିଗଲା ବିରାଟ ବଡ଼ ଜନ୍ତୁ ହାତୀକୁ ନେଇକି। ଯାହା ବି ହେଉ, ଜଗନ୍ନାଥ ପାଖରେ ସେଇ ଗୋଟେ ଆଶୀର୍ବାଦ ଯେ ଆଗାମୀ ଦିନରେ ସେମିତି ଅଘଟଣ ଘଟଣା କିଛି ନ ହେଉ। ଆମର ଷ୍ଟାଫ୍ ଯେମିତି ଉତ୍ତର ଘୁମୁଷର ବନଖଣ୍ଡ କୁହନ୍ତୁ ବା ଦକ୍ଷିଣ ଘୁମୁଷର ବନଖଣ୍ଡ ସମସ୍ତ ଷ୍ଟାଫ୍ ଏଇଠି ଆସିକି ସୁସ୍ଥିରେ ରୁହନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବି, ଆଜ୍ଞା, ଦୂରଦୂରାନ୍ତରୁ ବା ବାହାରୁ ହାତୀ ଆସିକି ଏଠି ଯଦି ରହୁଛନ୍ତି, ତେଣୁ ଏଠି ଏଇ ଜଙ୍ଗଲରେ ଉତ୍ତର ଘୁମୁଷର ବା ଦକ୍ଷିଣ ଘୁମୁଷର ବନଖଣ୍ଡରେ ହାତୀ ରହିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ତାଙ୍କର ସୁବିଧା ରହିଛି, ପାଣି ରହିଛି, ଖାଦ୍ୟ ରହିଛି, ତାଙ୍କର ସୁରକ୍ଷା ରହିଛି। ସେଥିପାଇଁ ସେ ବାହାରୁ ଆସିଲେ ମଧ୍ୟ ଏଠି ଆଶ୍ରୟ କରି ରହିଯାଉଛନ୍ତି। ତ ଏହା ବି ଗୋଟେ ଶୁଭଙ୍କର ଜିନିଷ ବା ଭଲ ଜିନିଷ ଯେ ଉତ୍ତର ଘୁମୁଷର ବନଖଣ୍ଡରେ ହାତୀ ରହିବା ପାଇଁ ଉପଯୁକ୍ତ ଆଶ୍ରୟସ୍ଥଳୀ ରହିଛି। ଆଜି ବାଇବେଲ ଏରିଆରୁ ଆମର 20 ଖଣ୍ଡ ଧୌରା କାଠ ଲୋଡିଂ ହେଇ ବର୍ତ୍ତମାନ ପୁରୀ ରଥଖଳାକୁ ଗଲା ଏବଂ ଏହି ପ୍ରକ୍ରିୟା ଦୀର୍ଘ ଗୋଟେ ମାସରେ ଚାଲିଥିଲା। ପୁରୀରୁ ଯେଉଁ ଗଛ ସିଲେକ୍ସନ୍ କରନ୍ତି ସେମାନେ ତାଙ୍କ ଟିମ୍ ଆସିଥିଲେ, ଅଫିସର୍ସ ଆସିଥିଲେ ଏବଂ ସେମାନେ ମଧ୍ୟ ଏରିଆରୁ ଗଛ ସିଲେକ୍ସନ୍ କରିଛନ୍ତି ଏବଂ କଟା ହେଇକି ଆଜି ପ୍ରଥମ ଟ୍ରିପ୍ ଏଠି ଗଲା। ତାପରେ ପରେ ଆମର ସୋରଡ଼ା ଏରିଆରୁ ମଧ୍ୟ 44 ଖଣ୍ଡ କାଠ ପରେ ଯିବ ଏବଂ ଫାଶୀ ଗଛ ମଧ୍ୟ ଏରିଆର ଲୋକ କିଛି ଦାନ କରିଛନ୍ତି, ଫାଶୀ ଗଛ ଟାର୍ସିଂ ଏରିଆରୁ ମଧ୍ୟ କିଛି ଦିନ ଭିତରେ ଯିବ। ହଁ, ଆମେ 2 ମାସ ହେଲା ପ୍ରସ୍ତୁତି କରାହେଇଥିଲା। ଆମେ ପ୍ରଥମେ ଗଛ ସିଲେକ୍ସନ୍ କରୁଛୁ କେଉଁ କେଉଁ ଏରିଆରେ ଗଛ ଅଛି ଏବଂ ଯେଉଁ ଗଛ ଆମେ ସିଲେକ୍ସନ୍ କରୁଛୁ ସେମାନେ ଆସି ଭେରିଫାଇ କରୁଥିଲେ ଯେ ଏଇ ଗଛ ଠିକ୍ ହେଉଛି ନା ନାହିଁ ଏବଂ ଫାଶୀ ଗଛ ମଧ୍ୟ କିଛି ସିଲେକ୍ସନ୍ କରୁଥିଲୁ ଏବଂ ଲୋକମାନେ ସ୍ୱଇଚ୍ଛାରେ ଫାଶୀ ଗଛ ଦେବା ପାଇଁ ମଧ୍ୟ ତାଙ୍କୁ ପ୍ରବର୍ତ୍ତେ ତାଙ୍କୁ ବୁଝା ହେଇଥିଲା। ସେମାନେ ମଧ୍ୟ ଖୁସିରେ ତାରସିଙ୍ଗାରେ 5ଟି ଗଛ ମଧ୍ୟ ଲୋକମାନେ ଦେଇଛନ୍ତି, ଯେଉଁଟାକି ଜଗନ୍ନାଥଙ୍କ ରଥ ଚକ ତିଆରି ପାଇଁ ଲାଗିପାରିବ। ଭଗବାନ ଜଗନ୍ନାଥଙ୍କର ଯେଉଁ ଆଗାମୀ ଦିନ ରଥଯାତ୍ରା ଅନୁଷ୍ଠିତକୁ ଯାଉଛି ସେଥିପାଇଁ ଯାହା କାଠ ଆବଶ୍ୟକତା ଅଛି ଆଜି ଉତ୍ତର ଘୁମୁଷର ବନଖଣ୍ଡରୁ କାଠ ଆଜି ଯୋଗାଇ ଦିଆଯିବ। ନିଶ୍ଚିତ ଭାବରେ ଆମ ଭଞ୍ଜନବାସୀଙ୍କ ପାଇଁ ଏଇଟା ଗୋଟେ ଆଧ୍ୟାତ୍ମିକ କଥା, ଗର୍ବ ଗୌରବର କଥା ଯେ ଭଗବାନଙ୍କର ଯାହା ରଥଯାତ୍ରା ହେବ ସେଥିପାଇଁ କାଠ ଏଇ ଜଙ୍ଗଲରୁ ଯୋଗାଇ ଦିଆଯାଉଛି। ଆମେ ସମସ୍ତେ ଭଗବାନଙ୍କୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆମେ ଆଜି କୃତଜ୍ଞ ଏବଂ ନିଜକୁ ସମର୍ପଣ ଆମ ମନେ କରୁଛୁ। ଯାହା ହେଉ, ଯେ ଭଗବାନ କାମରେ ଆଜି ଏଇ ସବୁଜନ ଲୋକଙ୍କର ଲୋକ ଆସିପାରିଲେ ଏବଂ କାଠ ଭଗବାନଙ୍କର କାମରେ ଲାଗିପାରିଲେ।